अरे आओ गोटे देवता को मुँह बताए भाई तो देवता इसके वीडियो में कोई वीडियो करते आप भीतर मोटा भीतर वो हम तो गुरु जी नाम को भाई कहारो नंदो नंदा कोला कोना मोर जाएगे फिर जाओ ये नंदो मुझको फिर फिर महापुरु नौटाड़ू पेट खाए गलो कथा कोयाड़ू दिन को ओ ये तारा मोतारानी छतला दुई भाई Bye.
ଲୁହରୁ ଦାନ ଦିଟା କିରୁ ଦିଟା ଲୁହ ପଡ଼ିଲା ସେ ଦିଟାରୁ ଏ ଦି ଭଉଣୀ ଜାତ ଆଉ ଗୋଟେ ପ୍ରକାର ଅଛି ଯଦି ନ ମହାମାହି କେଲି ପଥ କରିଲା ବଳଦିଆ ବୋଲି ତାର ନାମ ଭଲା ଆରେ ମାଙ୍କର ଲୋକକୁ ପଥରେ ଠିକାଲା ସେ ମୁଣ୍ଡ ଗୋଟି ଗରମ ପଡ଼େ ଗଲା ପଡ଼ି ଏ ବାପ ଲୋହ ଲୋହ ବିପତାର ଦନ୍ତ ଡାକାଇ ଆଏ ଗଣ୍ଡି ଭାଗଟା ପିତଳ ଗମେ ରହିଛି ଏ ଗୋପନ ଦୁଇ ଗୋଟି ଏ ମାର କଣ ସେ ତଳ ଦୁଇଟା ବାପରେ ତରାଟାଣି ଆଇନା ଦୁଇ ପ୍ରକାର ବଖିଆ କାହାଣୀ ଗୋଟିଏ କାହାଣୀ ରାମାୟଣ ସୀତା ଲୁହରୁ ଜାତ ଆଉ ଗୋଟେ ଦାସନରୁ ଯେ ହେଲେ ଶମ୍ଭୁ ଆଙ୍କେ ଦୁଇ ଭଉଣୀ ଅଟନ୍ତି ନନ୍ଦନ ଆଙ୍କେ ଦୁଇ ଭଉଣୀ ଅଟନ୍ତି ଆଗ ସବରଣୀ ବରାଲୋ ମୋର ନନ୍ଦନ ଧନ ଆରେ ବାର ବାର ଶତ ଘର ଗଲା ବିକି ଆରେ ଆଙ୍କ ପୋଡ଼ା ସବର ପୁଅ ଝିଅ ତନାଇ ସେ ପବନରେ ବୁଲଇ ସବରଣୀ କୁନେ ଦିନେ ଖବର ଭରାଇ ଗଲା ଖବରଣୀ ତା ପଛ କାନି ରହି ନଥିଲା ଖବର ଲୋକ କଣ ବନରେ ବୁଲିକରି ଅଳ୍ପ ଫଳମୂଳ ଆଣିବା ସମୟରେ ଖବରଣୀ ମଧ୍ୟ ଖବର ଥିଲେ ଖବରଣୀ ବିବାହର ଆଉ 12 ବର୍ଷ ହେଲାଣି ପୁଅ ଝିଅଟା କୋଳରେ କଣ କଲେ ମା ଆଲୋ ଋଷୁକୁଲ୍ୟା ନଦୀ ସେତ ପୂର୍ବ ଖଣ୍ଡରେ ମାଛିଆଳି ଲତାର ପୁଣି ଖଣ୍ଡ ଭିତରେ ଏବେ ମଧ୍ୟ ସେଇଟା ତମ ଗାଁକୁ ଦୂର ମୋ ଗାଁକୁ ପାଖ ମୋ ଗାଁକୁ ସେ ନଦୀଟା 30 କିଲୋମିଟର ତମ ଗାଁକୁ ମା 200 କିଲୋମିଟର ପୁରତମରୁ କୋଠେ ତମ ଗାଁକୁ ମୋ ଗାଁ ପାଖରେ ବାରିକାଣି ସେ ନଦୀଟା କିନ୍ତୁ ତମ ଗାଁକୁ ଦୂର ହବ ହେଲେ ସେ ନଦୀର ମଣ୍ଡରେ ମା ଚାକରା ହେଲା ଆଗ ଚଳିତ ମାସରେ ବଙ୍ଗଳ ଜଣେ ପିଲାର ନାତ ରାଇ ଗଲାଣି ଏ ମା ବାର ବର୍ଷର ଗୋଟେ ବାଳିକାକୁ ସେ ତ ବନରେ ଗାଧାଏ ନାରୀର ବାଳିକା ଏ ବନରେ ଗାଧାଏ ଆଉ ସେଦିନ ଖବର ଗେଲା ପୃଥିବୀ ହଇ ବର୍ଷାଏ ଗଲୁ ବୁଢ଼ୀ ଏବେ ଆପଣା ଏ ମା କାନ୍ଦନ୍ତି ଏ ଦୁଇ ଭଉଣୀ ଠିଆଇଲ କୁଣା କୁଣା ଯାକ ପୁଣି ଶୁଭିଲାଏ ଖବର ବୋଇଲା କିଏ କାନ୍ଦୁଛି ଘନ ଏଇଟା ଭୂତ କି ବେଶ ବାହାରିଲା ସମୟ ଖବର ବୋଇଲା କିଏ କାନ୍ଦୁଛି ଆମେ କାହିଁ ଯିବା ସବରଣୀ କଲା ନାଇଁ ନାଇଁ ସେ ଜଣେ କାନ୍ଦୁଛି ଆମେ ଟିକେ ଦେଖିକି ଯିବା କହିଲା ହର ତୋତେ ସେ ଭୂତ କହିଲା ଭୂତ ହଉ କି ପ୍ରେତ ହଉ ଏ ମୋ ପ୍ରାଣନାଥ ତୋର ଗର୍ଭେ ଯଦି କୁମାର ନ ହୋଇଲା ମୁଁ 12 ବର୍ଷ ହେଲା ପୁଣି ବନ୍ଧ୍ୟା ହୋଇ ଏ ଗାଁରେ ପୁଅ ଝିଅ ମୁହଁ ଦେଖି
এ মায়ে খবর আনিল কান্দি তোলা আনিব পিলা দুইটা যেতবে খবর আনিলে ছুটি কইলা মোর তো বোধ কিছু নাই ভগবান মতে বলে ছুয়া দিলা ମୁଁ ଧରିକିରି गिरियाକୁ ବଞ୍ଚେଇ ଏ ମା ସପ ଫେରା ଉଠିଲା ସେ ଖବର ସେ ସପଟା ମହାଦେବଙ୍କର ଦେବ ହେ ନା ଗୋରୁ ପତିରେ ସବ ସରେଲା ନାଇଁ ମା ସେଦିନ ଏ ଦୁଇ ଦଳଙ୍କୁ ଧରିଲା ନାଇଁ কইলা অন্য নাই ঘরে কিসা দেবী নেই মা বনরু করিলা কিছু ফল দেব পিলা ମାନଙ୍କୁ দেলা নেই অঙ্গদান রে পিলা ମାନଙ୍କୁ দেলা নেই ये दुई दिना को पिलाକୁ ପାଖରେ ଧଇଲା ସବର କଇଲାକୁ କୁଆରେ ନେବ ଘରେ ତ ଖାଇବାକୁ ନାହିଁ ଏ ପିଲା ଦିଟା ନେଇକି ଖାଇବାକୁ ଦେବ ତୋର କଣ ସ୍ତନରୁ କ୍ଷୀର ହଉଛି ତୋକୁ ନେଇଯିବୁ କହିଲା ହବ ନଥିଲେ ମଧ୍ୟ ହବ କାହିଁକି ମତେ ନାରାୟଣ ତ ସାହା ପୁଣି ହେ ଟଙ୍କା ଦୋଣା ମା ଜନ୍ମ ହେଲା ମୋରେ ମା ହରି ଡାକିନା କଠିନ ପୁଅ ଝିଅ ମା ଡାକ ହୁମାଇ ସେଦିନ ମାର ବହୁତମା ଗରିବ ଯୋଗେ ମା ଗୋଟେ ଜାଣିଛୁ ଆଉ ବାକି ଜାଣିବୁ କଣ ଜାଣିପାରିବନି ମା ବ୍ରହ୍ମାଙ୍କର ସୁର ଦେବେ ନା ଭିକୁ ମାତିବ ହରି ମୋତେ ଦେବତା ଦେ ଡାକି ସେତେବେଳେ ମାର ପ୍ରାଣ ନଥିବ ସେ ତ ମଲା ସମାନେ ପଡ଼ିବ ଭୂମିରେ ମା ଆରେ ତୁମକୁ କଷ୍ଟ କରି ମାରେ କରିଲା ଜାତ ତମ ପାଇଁ ଆଉ କହୁଛି ତେଣୁ କରି ମା ତୁମର ପାର୍ବତୀ ଛୋଟ ବାପା ତ ସମ୍ବଳ ତନ୍ତିରେ ଆରେ ମନ୍ଦିରେ ଦେବତା ନାହିଁ ବାପ କହିବ ସେ ବାପ ଗୀତ ମଧ୍ୟ ଭଲ ଲାଗି ନାରୀ କୋଣ